ओम शांति। ओम शांति। आज आमे ब्रह्मा कुमारीस्कर जो 29 सेप्टेम्बर 2025 रो मधुबन मुरली अछि हाँ तार गोटे गभीर आलोचना माने विश्लेषण करिबा आम पाखरे ए मूल्यवान स्रोत तो अछि हाँ आउ आम लक्ष्य होउछि एहार गभीर वार्ता को बुझिबा। एकदम ए मुरलीगुड़िक वास्तविक ज्ञानर गभीर सागर परी प्रतिदिन नुआ किछि शिखिबाकु मिले। सेथिपाई आमे समस्त श्रोता मानकु कहिबु जे एहाकु पूरा बुझिबा पाई शेष पर्यंत शुणंतु। हाँ निश्चय। आउ जदि एमती दैनिक मुरली विश्लेषण नियमित दरकार तेबे चैनल को सब्सक्राइब करबाकू हबो। निश्चय करिबा कथा। आजिर मुरलीर मूल सार कौन कहूछि देखंतु। मधुर संतानगण बाबा तुम प्रत्येकंकु ज्ञानर तृतीय नेत्र देबाकू आसिछंती हाँ जहा द्वारा तुम्हें सृष्टिर आदि मध्य एवं अंत को जानी पारिबो। केते गभीर कथा ए गोटिए वाक्यरे। बहुत गभीर आउ एई जो ज्ञानर तृतीय नेत्र कथा अछि ना एटा बहुत महत्वपूर्ण। हाँ एहार अर्थ कौन माने किछि शारीरिक आखि ना ना सेमिति नुहे एइटा कौनसी शारीरिक आखि नुहे बुझिले एहा हेउछि एक आध्यात्मिक अंतर्दृष्टि एक बुझिबार शक्ति अच्छा ଯାହାକୁ କି ପରମ ପିତା ପରମାତ୍ମା ନିଜେ ଆସି ଆମକୁ ଦିଅନ୍ତି ଆଉ ଏଇ ଦୃଷ୍ଟି ଦ୍ୱାରା ହିଁ ଆମେ ନିଜକୁ ମାନେ ଆମର ପ୍ରକୃତ ସ୍ୱରୂପ ଯେ ଆତ୍ମା ତାକୁ ଚିହ୍ନି ପାରୁ। ଓହୋ ନିଜକୁ ଚିହ୍ନିବା ପାଇଁ। ହଁ ନିଜକୁ ପରମାତ୍ମାଙ୍କୁ ଆଉ ସବୁଠୁ ବଡ଼ କଥା ହେଲା ଏଇ ଯୋଉ ପୁରା ସୃଷ୍ଟି ନାଟକ ଚାଲିଛି ତାର ଆରମ୍ଭ ମଝି ଆଉ ଶେଷ ସବୁ ବୁଝି ହୁଏ। ମାନେ पूरा सामग्रिक चित्रटा देखी हुए आमे तो खाली छोट छोट कथरे व्यस्त रहू तबे एई तृतीय नेत्र आउ सृष्टि चक्र ए दुईटा केंती जोड़ा होउची मुरलीर दिन राति कथा भी अछि। ହଁ ଠିକ୍ ଧରିଛନ୍ତି ଏହି ଜ୍ଞାନ ଚକ୍ଷୁ ଖୋଲିଲେ ଦିଶିଯାଏ ଯେ ଏ ସୃଷ୍ଟିଟା ଗୋଟେ 5000 ବର୍ଷର ଚକ୍ର ବାରମ୍ବାର ଘୁରୁଥାଏ। 5000 ବର୍ଷ। ହଁ ଆଉ ଏଇ ଚକ୍ରର ଠିକ୍ ଅଧା ସମୟ ମାନେ 2500 ବର୍ଷ ହେଲା ଦିନ ସୁଖ ଶାନ୍ତିର ସମୟ। सत्ययुग त्रेताय युग। ଏକଦମ ସତ୍ୟଯୁଗ ଆଉ ତ୍ରେତାୟା ଯୁଗ ସେଠି ଦେବୀ ଦେବତାମାନେ ରାଜ୍ୟ କରନ୍ତି। आउ बाकी अधा ଆଉ 2500 ବର୍ଷ ସେଟା ହେଲା ରାତି। द्वापर आउ कलिजुग। ହଁ ଦ୍ୱାପର ଯୁଗ ଆଉ କଳିଯୁଗ ଦୁଃଖ ଅଶାନ୍ତି ଅପବିତ୍ରତା ଏହାକୁ ବ୍ରହ୍ମାଙ୍କ ରାତ୍ରି ବି କହନ୍ତି କାରଣ ଏହି ସମୟରେ ଆତ୍ମା ପୁରା ଅଜ୍ଞାନରେ ଶୋଇପଡ଼େ। ତୃତୀୟ ନେତ୍ର ଏଇ ପୁରା ଯାତ୍ରାଟା ଦେଖାଇଦିଏ। अच्छा आउ सेई यात्रा रे ही आसुछि पूज्यरु पुजारी हेबा कथाडा एटा केमिदी हुए माने कोन हेयार। ଏଇଟା ବୁଝିଲେ ଆତ୍ମବିସ୍ମୃତିର କାହାଣୀ। ସତ୍ୟଯୁଗ ତ୍ରେତାୟ ଯୁଗରେ ଆତ୍ମା ନିଜ ଦୈବିକ ଗୁଣରେ ଭରପୁର ଥାଏ ପୁରା ପବିତ୍ର ସୁଖୀ ଶାନ୍ତ। हाँ ସେତେବେଳେ ସେ ନିଜେ ହିଁ ପୂଜାର ଯୋଗ୍ୟ ମାନେ ପୂଜ୍ୟ। ओहो निजे ही पूज्य। ହଁ କିନ୍ତୁ ଯେବେ ଦ୍ୱାପର ଯୁଗ ଆସେ ଆତ୍ମା ଧୀରେ ଧୀରେ ଦେହର ଭ୍ରମରେ ପଡ଼େ ଭାବେ ଯେ ମୁଁ ଏହି ଶରୀର देह अभिमान आसी जाए। ଏକଦମ ଆଉ ସେଠୁ ଆସେ ବିକାର କାମ କ୍ରୋଧ ଲୋଭ ମୋହ ଅହଙ୍କାର ଫଳରେ କ'ଣ ହୁଏ ଆତ୍ମା ନିଜ ଶକ୍ତି ନିଜ ପବିତ୍ରତା ହରେଇ ବସେ। हाँ कलिजुग शेष बेलକୁ ତ ଆହୁରି ଖରାପ। ବହୁତ ଖରାପ ଏତେ ପତିତ ହୋଇଯାଏ ଯେ ସେ ନିଜର ପୂର୍ବ ପୂଜ୍ୟ ସ୍ଥିତିକୁ ପୁରା ଭୁଲିଯାଏ ଆଉ ସେଇ ଦେବତାମାନଙ୍କର ପଥର ମୂର୍ତ୍ତି ଆଗରେ ମୁଣ୍ଡ ନୁଆଏ ପୂଜା କରେ। ମାନେ ନିଜେ ପୂଜାରୀ ହୋଇଯାଏ। ହଁ ନିଜେ ପୂଜାରୀ ବନିଯାଏ। କେଡ଼େ ବିଡ଼ମ୍ବନା ଦେଖନ୍ତୁ ଆତ୍ମା ନିଜର ହିଁ ପୂର୍ବ ସ୍ଥିତିକୁ ପୂଜା କରୁଛି କିନ୍ତୁ ନିଜେ ସେ ସ୍ଥିତି ପାଇପାରୁନି। ବାସ୍ତବିକ ଆମେ କେତେ ଭୁଲି ଯାଇଛେ ନିଜକୁ ଆଉ ମୁରଳୀ କହୁଛି ଏ ପୁରା ଖେଳଟା ମୁଖ୍ୟତଃ ଭାରତରେ ହିଁ ହୁଏ। ଭାରତର ଏତେ ମହତ୍ତ୍ୱ କାହିଁକି? କାରଣ ଭାରତ ହିଁ ଏ ଆଦି ସନାତନ ଦେବୀ ଦେବତା ଧର୍ମର ଜନ୍ମଭୂମି ସ୍ୱର୍ଗ ଏଇଠି ହିଁ ଥିଲା। ଆଚ୍ଛା ଏ ଚକ୍ରର ଆରମ୍ଭ ଭାରତରୁ ହୁଏ ଆଉ ପରମପିତା ପରମାତ୍ମା ବି ଏ ପତିତ ଦୁନିଆକୁ ପୁଣି ପାବନ କରି ସ୍ୱର୍ଗ ସ୍ଥାପନା ପାଇଁ ଭାରତରେ ହିଁ ଆସନ୍ତି। ତେଣୁ ଭାରତର ଭୂମିକା ଏକଦମ କେନ୍ଦ୍ରୀୟ। ବୁଝିଲେ ମୁରଲୀରେ ଭକ୍ତି ମାର୍ଗର କଷ୍ଟ କଥା କୁହାଯାଇଛି। ଦ୍ୱାର ଦ୍ୱାର ବୁଲିବା ତୀର୍ଥ କରିବା ବ୍ରତ ଉପବାସ ଶାସ୍ତ୍ର ପଢ଼ିବା ଏତେ ସବୁ କରି ବି ଶାନ୍ତି ନାହିଁ। ହଁ ଠିକ୍ କିନ୍ତୁ ଏ ଜ୍ଞାନ ମାର୍ଗରେ କେବଳ ସ୍ମରଣ କରିବାକୁ କୁହାଯାଉଛି ସହଜ ବୋଲି ବି କୁହାଯାଉଛି କିନ୍ତୁ ପୁଣି କୁହାଯାଉଛି ସେଥିରେ ବି ଟିକେ ପରିଶ୍ରମ ଅଛି। ଏ ଦୁଇଟାରେ ଫରକ କ'ଣ? ମୂଳ ଫରକ ହେଉଛି ଜ୍ଞାନର ବୁଝିଲେ ଭକ୍ତି ମାର୍ଗରେ ଆତ୍ମା ନିଜକୁ ଭୁଲିଛି ପରମାତ୍ମାଙ୍କୁ ବି ଭୁଲିଛି ତେଣୁ ବାହାରେ ଖୋଜୁଛି। ହଁ ମୂର୍ତ୍ତିରେ ତୀର୍ଥରେ। ହଁ
ଭାବୁଛି ସେମିତି କଲେ ଭଗବାନ ମିଳିବେ। ଏଇଟା ଗୋଟେ ପ୍ରକାର ଅନ୍ଧାରିଆ ବାଟ, ପରିଶ୍ରମ ବହୁତ କିନ୍ତୁ ପ୍ରାପ୍ତି କିଛି ନାହିଁ କହିଲେ ଚଳେ। ଆଉ ଜ୍ଞାନ ମାର୍ଗ? ଜ୍ଞାନ ମାର୍ଗରେ ପରମାତ୍ମା ନିଜେ ଆସି ସତ୍ୟ ପରିଚୟ ଦେଉଛନ୍ତି। ଆମେ ଆତ୍ମା, ଆମ ବାପା ପରମାତ୍ମା ଶିବ। ତାଙ୍କୁ କେବଳ ମନୋବୁଦ୍ଧିରେ ସ୍ମରଣ କଲେ ହିଁ ଆମ ପାପ କଟିବ, ଆମେ ପବିତ୍ର ହେବା। ସ୍ମରଣ ମାନେ ଖାଲି ମନେ ପକେଇବା? ହଁ, ବାବାଙ୍କୁ ପ୍ରେମରେ ମନେ ପକେଇବା। ଏଥିରେ କିଛି ଦେହକୁ କଷ୍ଟ ନାହିଁ, କିନ୍ତୁ ହଁ, ମନକୁ ଏକାଗ୍ର କରି ଲଗାତାର ସ୍ମରଣରେ ରହିବା ପାଇଁ ପୁରୁଷାର୍ଥ ଦରକାର। କାରଣ ମନ ତ ଭଟକୁଛି। ଏକଦମ ମନ ବାରମ୍ବାର ଏଣେତେଣେ ଯାଏ, ସେଥିପାଇଁ ଆରମ୍ଭରେ ଟିକେ କଷ୍ଟ ଲାଗିପାରେ, କିନ୍ତୁ ଏଟା ଠିକ୍ ବାଟ, ଏଥିରେ ଫଳ ମିଳେ। ସେଇଥିପାଇଁ ତ ସେ ଗୀତ ଅଛି, ଅନ୍ଧଙ୍କୁ ମାର୍ଗ ଦେଖାଅ ପ୍ରିୟ ଭଗବାନ। ଓହୋ, ଭକ୍ତିର ସେହି ପୁକାରର ଉତ୍ତର ହେଉଛି ଏ ଜ୍ଞାନ। ହଁ, ଭଗବାନ ଜ୍ଞାନ ଦେଇ ସେଇ ମାର୍ଗ ଦେଖାଉଛନ୍ତି। ଏଇଟା ବହୁତ ସ୍ପଷ୍ଟ ହେଲା। ଏବେ ମୁରଲୀର ସେ ପ୍ରଶ୍ନଟାକୁ ଦେଖିବା। କେଉଁ କଥା କେବଳ ଶକ୍ତିଗଣ, ସିଂହୀଗଣ ସାହସର ସହିତ ବୁଝାଇ ପାରିବେ? ଏଠି କୋଉ କଥା କୁହାଯାଉଛି, ଆଉ ଏଠି ସାହସ କାହିଁକି ଦରକାର? ବଢ଼ିଆ ପ୍ରଶ୍ନ। ଏହାର ଉତ୍ତର ଭିତରେ ସେଇ ଆତ୍ମା ଅଭିମାନ ଆଉ ପରମାତ୍ମା ଚିନ୍ତନର ରହସ୍ୟ ଅଛି। ଉତ୍ତରଟା ହେଲା, ଅନ୍ୟମାନଙ୍କୁ, ବିଶେଷ କରି ଯେଉଁମାନେ ଅନ୍ୟ ଧାରଣାରେ ଅଛନ୍ତି, ତାଙ୍କୁ ସ୍ପଷ୍ଟ କରି ବୁଝେଇବା କ'ଣ ବୁଝେଇବା? ଯେ ନିଜକୁ ଆତ୍ମା ବୋଲି ଭାବ, ପରମାତ୍ମା ନୁହେଁ। ଆଉ ଏଇଟା ବି ବୁଝେଇବା ଯେ କେବଳ ପରମପିତା ପରମାତ୍ମା ଶିବଙ୍କୁ ସ୍ମରଣ କଲେ ହିଁ ତୁମ ପାପ କଟିବ, ତୁମେ ମୁକ୍ତି ବା ଜୀବନ ମୁକ୍ତି ପାଇବ। କିନ୍ତୁ ଏଇଟା ବୁଝେଇବା କଷ୍ଟ କାହିଁକି? କାହିଁକି ସାହସ ଦରକାର? କାରଣ ବହୁତ ଦର୍ଶନ ଅଛି, ବହୁତ ବିଶ୍ୱାସ ଅଛି, ଯୋଉଠି କୁହାଯାଏ ଅହମ୍ ବ୍ରହ୍ମାସ୍ମି ବା ଆତ୍ମା ହିଁ ପରମାତ୍ମା। ହଁ, ଅଛେ। ତେଣୁ ସେଇ ଧାରଣାକୁ କାଟି ସତ୍ କହିବା ଯେ ଆପଣ ଆତ୍ମା, ପରମାତ୍ମାଙ୍କ ସନ୍ତାନ, ପରମାତ୍ମା ନୁହନ୍ତି, ଏଥିପାଇଁ ଆଧ୍ୟାତ୍ମିକ ଶକ୍ତି ଦରକାର, ସାହସ ଦରକାର, ସ୍ପଷ୍ଟତା ଦରକାର। ଠିକ୍। କାରଣ ଯଦି କେହି ନିଜକୁ ପରମାତ୍ମା ଭାବିବ, ସେ କାହାକୁ ସ୍ମରଣ କରିବ? ତାର ପାପ କେମିତି କଟିବ? ସେଥିପାଇଁ ବାବା କହୁଛନ୍ତି, ଏ କାମ ତାଙ୍କର ଶକ୍ତି ସ୍ୱରୂପା, ସିଂହୀ ପରି ସାହସୀ କନ୍ୟାମାନେ ହିଁ କରିପାରିବେ। ମନ୍ମନା ଭବ ମନ୍ତ୍ରର ମହତ୍ୱ ଏଇଠି। ବୁଝିଲି ଏବେ। ସୂକ୍ଷ୍ମ କଥା, କିନ୍ତୁ ବହୁତ ଗୁରୁତ୍ୱପୂର୍ଣ୍ଣ। ଏହା ସହିତ ନୂଆ ଦୁନିଆ ମାନେ ସ୍ୱର୍ଗ ସ୍ଥାପନା କଥା ବି ଯୋଡ଼ା। ମୁରଲୀ କହୁଛି, ଏଥିପାଇଁ ପ୍ରଜାପିତା ବ୍ରହ୍ମା ଆଉ ବ୍ରାହ୍ମଣମାନେ ଦରକାର। ଏ ସମ୍ପର୍କଟା ଟିକେ ବୁଝାଇବେ? ଦେଖନ୍ତୁ, ପରମପିତା ପରମାତ୍ମା ଶିବ ତ ନିରାକାର, ଜ୍ୟୋତିବିନ୍ଦୁ। ସେ ଯେବେ ଏ ସୃଷ୍ଟିରେ ଆସନ୍ତି ଜ୍ଞାନ ଦବା ପାଇଁ, ନୂଆ ଦୁନିଆ ସ୍ଥାପନା ପାଇଁ, ତାଙ୍କୁ ଗୋଟେ ମାଧ୍ୟମ ଦରକାର। ହଁ, ଶରୀର ତ ନାହିଁ। ନା, ତେଣୁ ସେ ଏକ ସାଧାରଣ ବୟସ୍କ ମଣିଷ ଶରୀରରେ ପ୍ରବେଶ କରନ୍ତି। ତାଙ୍କୁ ହିଁ ସେ ନାଁ ଦିଅନ୍ତି ପ୍ରଜାପିତା ବ୍ରହ୍ମା। ଆଚ୍ଛା, ସେ ହେଲେ ବ୍ରହ୍ମା? ହଁ, ଆଉ ଏଇ ବ୍ରହ୍ମାଙ୍କ ମୁଖ ଦ୍ୱାରା ହିଁ ସେ ଜ୍ଞାନ ମୁରଳୀ ଶୁଣାନ୍ତି। ଯେଉଁ ଆତ୍ମାମାନେ ଏ ଜ୍ଞାନକୁ ମାନନ୍ତି, ଜୀବନରେ ଧାରଣ କରନ୍ତି, ପବିତ୍ର ରହିବାର ପ୍ରତିଜ୍ଞା କରନ୍ତି, ସେମାନେ ହେଲେ ବ୍ରହ୍ମାଙ୍କର ମୁଖ ବଂଶାବନ ସନ୍ତାନ। ମାନେ ବ୍ରାହ୍ମଣ? ଏକଦମ, ସେମାନେ ହିଁ ବ୍ରାହ୍ମଣ। ଆଉ ଏଇ ବ୍ରାହ୍ମଣମାନେ ହିଁ ବାବାଙ୍କର ସ୍ୱର୍ଗ ସ୍ଥାପନା କାମରେ ସିଧା ସହଯୋଗୀ। ସେମାନେ ନିଜେ ଜ୍ଞାନ ଧାରଣ କରନ୍ତି, ଯୋଗ କରନ୍ତି, ଆଉ ଅନ୍ୟମାନଙ୍କୁ ବାଟ ଦେଖାନ୍ତି। ଏଇଟାକୁ ରୁଦ୍ର ଜ୍ଞାନ ଯଜ୍ଞ କୁହନ୍ତି। ଆଚ୍ଛା, ଯେଉଁଠି ଶିବବାବା, ଯଜପତି ଆଉ ବ୍ରାହ୍ମଣମାନେ ସେବକ। ହଁ, ମୁଖ୍ୟ ପୁରୋହିତ ବା ସେବକ। ଆଉ ସେ ଭାଇ ଭାଇ ଓ ଭାଇ ଭଉଣୀ କଥାଟା? ହଁ, ଦେଖନ୍ତୁ, ପ୍ରଥମେ ଯେତେବେଳେ ଆମେ ନିଜକୁ ଆତ୍ମା ବୋଲି ଚିହ୍ନୁ, ସେତେବେଳେ ଆମେ ସମସ୍ତେ ଜଣେ ବାପାଙ୍କର ସନ୍ତାନ। ତେଣୁ ଆତ୍ମା ଆତ୍ମା ଆମେ ସବୁ ଭାଇ ଭାଇ। ହଁ। କିନ୍ତୁ ଯେବେ ବାବା ପ୍ରଜାପିତା ବ୍ରହ୍ମାଙ୍କ ମାଧ୍ୟମରେ ଆମକୁ ଗ୍ରହଣ କରନ୍ତି, ମାନେ ଆମର ଆଧ୍ୟାତ୍ମିକ ଜନ୍ମ ହୁଏ, ସେତେବେଳେ ଆମେ ସମସ୍ତେ ବ୍ରହ୍ମାଙ୍କ ସନ୍ତାନ ହୋଇଯାଉ। ବ୍ରହ୍ମା କୁମାର ଆଉ ବ୍ରହ୍ମା କୁମାରୀ। ସେତେବେଳେ ଭାଇ ଭଉଣୀ? ହଁ, ସେତେବେଳେ ଆମେ ପରସ୍ପର ଭାଇ ଭଉଣୀ। ଏଇଟା ଗୋଟେ ପବିତ୍ର ସମ୍ପର୍କ, ନୂଆ ଦୈବୀ ପରିବାରର ଆଧାର। ଏହା ସହିତ ଦିଲୱାରା ମନ୍ଦିରର ଉଦାହରଣ ବି ଅଛି, ଏକ ସ୍ମାରକୀ ଭାବରେ। ତାର ମାନେ କ'ଣ? ମାଉଣ୍ଟ ଆବୁରେ ଯୋଉ ଦିଲୱାରା ମନ୍ଦିର ଅଛି ନା, ବହୁତ ସୁନ୍ଦର କାରୁକାର୍ଯ୍ୟ। ମୁରଲୀ ତାକୁ ଗୋଟେ ଜୀବନ୍ତ ପ୍ରତୀକ ଭଳି କହୁଛି। କେମିତି? କୁହାଯାଉଛି, ସେ ମନ୍ଦିରର ତଳେ ଯୋଉ ତପସ୍ୟାରତ ମୂର୍ତ୍ତି ସବୁ ଅଛି, ସେଇଟା ହେଉଛି ଆମେ ଏବେ ସଙ୍ଗମ ଯୋଗରେ ଯୋଉ ବ୍ରାହ୍ମଣ ଆତ୍ମାମାନେ ବାବାଙ୍କୁ ମନେ ପକେଇ ତପସ୍ୟା କରୁଛନ୍ତି, ତାର ସ୍ମୃତି ଚିହ୍ନ। ଓହୋ, ଆମରି ସ୍ମୃତି ଚିହ୍ନ? ହଁ, ଆଉ ମନ୍ଦିରର ଛାତରେ ଯୋଉ ସ୍ୱର୍ଗର ସୁନ୍ଦର ଚିତ୍ର, ଦେବୀ ଦେବତାଙ୍କର କାରୁକାର୍ଯ୍ୟ ଅଛି, ସେଇଟା ହେଲା ଆମ ଏହି ତପସ୍ୟାର ଫଳ।
ମାନେ ଭବିଷ୍ୟତରେ ଯୋଉ ସ୍ୱର୍ଗୀୟ ରାଜ୍ୟ ମିଳିବ ତାର ପ୍ରତୀକ। ଆଚ୍ଛା। ଏଇଟା ଦେଖଉଛି ଯେ ଆମେ ଏବେ ଜୀବନ୍ତ ରୂପରେ ଯାହା କରୁଛୁ ତାର ହିଁ ଜଡ଼ ସ୍ମାରକୀ ପରବର୍ତ୍ତୀ କଳ୍ପରେ ଭକ୍ତି ମାର୍ଗରେ ତିଆରି ହେବ। ପୁଣି ପ୍ରମାଣ ମିଳୁଛି ଯେ ଭାରତ ହିଁ ସ୍ୱର୍ଗ ଥିଲା, ଆଉ ଏହି ଜ୍ଞାନ ଯୋଗରେ ପୁଣି ସ୍ୱର୍ଗ ହେବ। ଏ ଯୋଉ ସ୍ୱର୍ଗରୁ ନର୍କ ଯାଏଁ ଆସିଲେ ସେଠୁ ଫେରିବା ପାଇଁ ପବିତ୍ରତା ଦରକାର ବୋଲି କୁହାଯାଉଛି। ବାବାଙ୍କୁ ପତିତ ପାବନ କୁହାଯାଉଛି। ଆଉ ଘରକୁ ମାନେ ମୁକ୍ତିଧାମ ଫେରିବାକୁ ସେ ପବିତ୍ର ହେବାକୁ ପଡ଼ିବ। ଏହା ଏତେ ଗୁରୁତ୍ୱପୂର୍ଣ୍ଣ କାହିଁକି? କାରଣ ଆମ ଆତ୍ମାମାନଙ୍କର ଯୋଉ ମୂଳ ଘର ପରମଧାମ ବା ଶାନ୍ତିଧାମ, ସେଇଟା ହେଉଛି ସମ୍ପୂର୍ଣ୍ଣ ଶାନ୍ତି ଆଉ ପରମ ପବିତ୍ରତାର ଜାଗା। ହଁ। ସେଠି କୌଣସି ପ୍ରକାର ଅପବିତ୍ରତା କିଛି ବି ବିକାର ନଥାଏ। କିନ୍ତୁ ଆମେ ଆତ୍ମାମାନେ ଏ ଜନ୍ମ ମୃତ୍ୟୁ ଚକ୍ରରେ ଆସି ବିଶେଷ କରି ଦ୍ୱାପର କଳିଯୁଗରେ ଦେହ ଅଭିମାନ ଆଉ ପାଞ୍ଚ ବିକାରରେ ପଢ଼ି ପତିତ ମାନେ ଅପବିତ୍ର ହୋଇଯାଇଛୁ। ତେଣୁ ସେ ଅପବିତ୍ର ଅବସ୍ଥାରେ ଘରକୁ ଯାଇହେବନି। ନା, କେମିତି ଯିବା? ସେ ପବିତ୍ର ଘରକୁ ସେମିତି ଯାଇ ହେବନି। ଆଉ ଏକମାତ୍ର ପରମପିତା ପରମାତ୍ମା ଶିବ ହିଁ ସବୁବେଳେ ପବିତ୍ର, ନିର୍ବିକାରୀ। ସେ ହିଁ କେବଳ ପତିତମାନଙ୍କୁ ପାବନ କରିପାରନ୍ତି, ସେଥିପାଇଁ ତାଙ୍କୁ ପତିତ ପାବନ କହନ୍ତି। ହଁ। ସେ ଆସି ଆମକୁ ପୁଣି ପବିତ୍ର ହେବାର ବାଟ ଶିଖାନ୍ତି, ଯାହାଫଳରେ ଆମେ ନିଜ ଘରକୁ ଫେରିବାକୁ ଯୋଗ୍ୟ ହୋଇପାରିବୁ। ଆଉ ସେହି ପବିତ୍ର ହେବାର ବାଟ ହେଲା ଯୋଗାଗ୍ନି। ଏହାର ମାନେ କ'ଣ? କେମିତି କାମ କରେ ଏହା? ଯୋଗାଗ୍ନି ଶବ୍ଦଟା ନିଜେ ହିଁ ବହୁତ ଶକ୍ତିଶାଳୀ। ଯୋଗ ମାନେ ସଂଯୋଗ ବା ସ୍ମରଣ, ଆଉ ଅଗ୍ନି ମାନେ ନିଆଁ। ହଁ, ଯୋଗର ନିଆଁ। ହଁ, ଯେତେବେଳେ ଆମେ ଆତ୍ମା ନିଜକୁ ଦେହଠୁ ଅଲଗା ଗୋଟେ ଜ୍ୟୋତିର୍ବିନ୍ଦୁ ବୋଲି ଭାବି ଆମ ବାପା ପରମାତ୍ମା ଶିବଙ୍କୁ, ସେ ବି ତ ଜ୍ୟୋତିର୍ବିନ୍ଦୁ, ଜ୍ଞାନ, ଶାନ୍ତି, ପ୍ରେମ, ଆନନ୍ଦର ସାଗର, ହଁ। ତାଙ୍କ ବହୁତ ସ୍ନେହରେ ଏକାଗ୍ର ହୋଇ ମନେ ପକାଉ, ସେତେବେଳେ ବାବାଙ୍କଠାରୁ ଶକ୍ତିଶାଳୀ କିରଣ ଆସି ଆତ୍ମା ଉପରେ ପଡ଼େ। ଏଇ ସ୍ମରଣ ବା ଯୋଗର ଶକ୍ତି ଗୋଟେ ନିଆଁ ଭଳି କାମ କରେ। କ'ଣ କରେ ସେ ନିଆଁ? ସେ ନିଆଁ ଆତ୍ମା ଉପରେ ଜନ୍ମ ଜନ୍ମରୁ ଯୋଉ ପାପ କର୍ମର ମଇଳା ଜମିଛି ତାକୁ ଜାଳି ପୋଡ଼ି ପାଉଁଶ କରିଦିଏ। ଓହୋ, ପାପ କର୍ମକୁ ଜାଳିଦିଏ? ହଁ, କିନ୍ତୁ ଏଥିପାଇଁ ମୂଳ ସର୍ତ୍ତ ହେଲା ନିଜକୁ ଦେହ ନ ଭାବି ଆତ୍ମା ଭାବିବା। ଆଉ ସବୁ ଶାରୀରିକ ଧର୍ମ, ମୁଁ ହିନ୍ଦୁ, ମୁସଲିମ, ପୁରୁଷ, ସ୍ତ୍ରୀ, ଏ ଜାତି, ସେ ଦେଶ, ଏସବୁ ଅଭିମାନ ଛାଡ଼ିବା। ମାନେ ଆତ୍ମା ଅଭିମାନୀ ସ୍ଥିତି। ଏକଦମ। ଯେତେ ଅଧିକ ଆତ୍ମ ଅଭିମାନୀ ସ୍ଥିତିରେ ରହି ବାବାଙ୍କୁ ମନେ ପକାଇବା, ସେତେ ଶୀଘ୍ର ଆମେ ପବିତ୍ର ହେବା। ତାମାନେ ଆମର ମୂଳ ସ୍ୱରୂପ ତ ଅବିନାଶୀ, କିନ୍ତୁ ଆମ କର୍ମର ପ୍ରଭାବ ଆମ ଉପରେ ପଡ଼େ, ଯାହାକୁ ଏଇ ଯୋଗାଗ୍ନିରେ ଶୁଦ୍ଧ କରାଯାଇପାରେ। ଆଉ ଡ୍ରାମାରେ ଆତ୍ମାର ପାର୍ଟ ବି ଅବିନାଶୀ। ହଁ, ଆତ୍ମା ନିଜେ ବି ଅବିନାଶୀ, ତାର କେବେ ବି ବିନାଶ ନାହିଁ। ସେମିତି ପ୍ରତ୍ୟେକ ଆତ୍ମାର ଏଇ ବିଶ୍ୱ ନାଟକରେ ଯୋଉ ଭୂମିକା ବା ପାର୍ଟ ଅଛି, ସେଇଟା ବି ଅବିନାଶୀ ଆଉ ପୂର୍ବ ନିର୍ଦ୍ଧାରିତ। ମାନେ ସବୁ ଫିକ୍ସଡ୍। ହଁ, ଡ୍ରାମା ଅନୁସାରେ ଏ 5000 ବର୍ଷ ଚକ୍ରରେ ପ୍ରତ୍ୟେକ ଆତ୍ମା ନିଜ ନିଜ ସଂସ୍କାର ଅନୁସାରେ ବେଶୀରେ 84 ଜନ୍ମ ନିଏ, ନିଜ ପାର୍ଟ ବଜାଏ, ସୁଖ ଦୁଃଖ ଭଲ ମନ୍ଦ ସବୁ ଅନୁଭବ କରେ। କିନ୍ତୁ ଶେଷରେ ଯେବେ ନାଟକ ସରେ, ସବୁ ଆତ୍ମାଙ୍କୁ ନିଜ ହିସାବ କିତାବ ଚୁକ୍ତୁ କରି ମୁକ୍ତିଧାମ ଫେରିବାକୁ ହିଁ ପଡ଼େ। ସମସ୍ତଙ୍କୁ ଫେରିବାକୁ ପଡ଼ିବ। ହଁ, କେହି ଏଠି ରହିବେ କି? ଏହା ପରେ ଆସୁଛି ସଦ୍ଗତି ଆଉ ଗୁରୁଙ୍କ କଥା। ମୁରଳୀ କହୁଛି ସଦ୍ଗତି କେବଳ ଜଣେ ବାବାଙ୍କ ଦ୍ୱାରା ହିଁ ମିଳେ, ମଣିଷ ଲେଖିଥିବା ଶାସ୍ତ୍ର ପଢ଼ିଲେ ନୁହେଁ। ଏଇଟା ତ ଆଜିକାଲିର ଗୁରୁ ପରମ୍ପରା ଉପରେ ଗୋଟେ ବଡ଼ କଥା। ନିଶ୍ଚୟ, ଏଇଟା ଟିକେ ସମ୍ବେଦନଶୀଳ କଥା, କିନ୍ତୁ ସତ। ଦୁନିଆରେ ବହୁତ ଧର୍ମଗ୍ରନ୍ଥ, ବହୁତ ଶାସ୍ତ୍ର ଅଛି। ଲୋକେ ପଢ଼ନ୍ତି, ପୂଜା କରନ୍ତି। ହଁ, ଅନେକ। କିନ୍ତୁ ବାବା କହୁଛନ୍ତି ସେ ସବୁ ମଣିଷ ଲେଖିଛି, ନିଜ ବୁଝାମଣା, ନିଜ ଅନୁଭୂତିରୁ ଲେଖିଛି। ଆଉ ସେ ସବୁ ମୁଖ୍ୟତଃ ଭକ୍ତି ମାର୍ଗର କଥା। ସେଥିରୁ ସଦ୍ଗତି ମିଳିବନି? ନା, ସେ ସବୁ ପଢ଼ିଲେ ହୁଏତ କିଛି ପ୍ରେରଣା ମିଳିପାରେ, କିନ୍ତୁ ଆତ୍ମାର ସଦ୍ଗତି ମାନେ ଦୁଃଖରୁ ପୁରା ମୁକ୍ତି ଆଉ ସବୁଠୁ ଭଲ ଗତି, ଯେମିତି ଜୀବନ ମୁକ୍ତି ବା ସ୍ୱର୍ଗ, ସେଇଟା ମିଳିବନି। ସଦ୍ଗତି ଦେବାର ଅଧିକାର କେବଳ ଜଣଙ୍କ ପାଖରେ ଅଛି। କାହା ପାଖରେ? ଏକମାତ୍ର ସତ୍ଗୁରୁ, ସ୍ୱୟଂ ପରମପିତା ପରମାତ୍ମାଙ୍କ ପାଖରେ। ସେ ଯେତେବେଳେ ଆସନ୍ତି, ସେ କିଛି ନୂଆ ଶାସ୍ତ୍ର ଲେଖନ୍ତି ନାହିଁ, ବରଂ ସବୁ ବେଦ ଶାସ୍ତ୍ରର ଯାହା ମୂଳ କଥା, ସାର କଥା, ତାକୁ ସହଜ କରି ବୁଝେଇ ଦିଅନ୍ତି। ଆଚ୍ଛା। ଆଉ ନିଜକୁ ଚିହ୍ନାନ୍ତି, ନିଜ ସଙ୍ଗରେ ଯୋଗ ଯୋଡ଼ିବାର ବାଟ ଶିଖାନ୍ତି। ଏଇଟା ହିଁ ସଦ୍ଗତିର ପ୍ରକୃତ ବାଟ।
ତେବେ ଯେଉଁ ସାଧାରଣ ଗୁରୁମାନେ ଅଛନ୍ତି ଆଉ ଏଇ ଆଧ୍ୟାତ୍ମିକ ବାପା ବା ସଦ୍ଗୁରୁ, ଫରକଟା ହେଲା ଜଣେ ନିଜେ ବନ୍ଧନରେ ଅଛନ୍ତି ଆଉ ମୁକ୍ତ କରିପାରିବେନି, ଆଉ ଜଣକ ନିଜେ ହିଁ ମୁକ୍ତିଦାତା। ଏକଦମ ସେଇଆ। ସାଂସାରିକ ଗୁରୁମାନେ ବି ତ ଆତ୍ମା, ସେମାନେ ବି ଜନ୍ମ ମୃତ୍ୟୁ ଚକ୍ରରେ ଅଛନ୍ତି। ହୁଏତ କିଛି ଭଲ କଥା କହିବେ, କିନ୍ତୁ ସମସ୍ତଙ୍କୁ ପତିତରୁ ପାବନ କରି ମୁକ୍ତିଧାମ ନେଇ ଯାଇପାରିବେନି। ହଁ। ଆଉ ଅନେକ ସମୟରେ ମୁରଲି ଯେମିତି ଇସାରା ଦେଉଛି, ତାଙ୍କ ଉଦ୍ଦେଶ୍ୟ ଧନ କମେଇବା ବା ମାନସମ୍ମାନ ପାଇବା ବି ହୋଇଥାଏ। କିନ୍ତୁ ବାବା ଯେବେ ସଦ୍ଗୁରୁ ହୋଇଆସନ୍ତି, ସେ ବିନା ସ୍ୱାର୍ଥରେ ସମସ୍ତଙ୍କ କଲ୍ୟାଣ ପାଇଁ ଆସନ୍ତି, ସମସ୍ତଙ୍କୁ ସଦ୍ଗତିର ବାଟ ଦେଖାନ୍ତି, କାହାଠୁ କିଛି ନିଅନ୍ତିନି। ସେ ହିଁ ପ୍ରକୃତ ସଦ୍ଗୁରୁ। ଜ୍ଞାନ, ଭକ୍ତି ଆଉ ବୈରାଗ୍ୟର ଗୋଟେ କ୍ରମ କଥାଟି କୁହାଯାଇଛି। ଏଇଟା କେମିତି? ଜ୍ଞାନ ମିଳିଲେ ଭକ୍ତିରୁ ବୈରାଗ୍ୟ କାହିଁକି ଆସେ? ଏ କ୍ରମଟା ଆତ୍ମାର ଯାତ୍ରାକୁ ଦେଖାଏ। ସତ୍ୟଯୁଗ ତ୍ରେତାୟ ଯୁଗରେ ଆତ୍ମା ଜ୍ଞାନ ସ୍ୱରୂପ, ମାନେ ନିଜର ଆଉ ସୃଷ୍ଟିର ସତ୍ୟ ଜ୍ଞାନରେ ସ୍ଥିତ। ସେଠି ଭକ୍ତି ଦରକାର ନାହିଁ, କାରଣ ସବୁ ମିଳିଛି। ହଁ, ସବୁ ଅଛି। ଦ୍ୱାପରରୁ ଯେବେ ଅଜ୍ଞାନ ଆରମ୍ଭ ହେଲା, ସେବେ ଭଗବାନଙ୍କୁ ଖୋଜିବା ପାଇଁ, ପାଇବା ପାଇଁ ଭକ୍ତି ଆରମ୍ଭ ହେଲା। ଆଚ୍ଛା। ଏବେ କଳିଯୁଗର ଶେଷରେ ଯେବେ ଭଗବାନ ନିଜେ ଆସି ପୁଣି ସେଇ ସତଜ୍ଞାନ ଦଉଛନ୍ତି, ସେତେବେଳେ ଆତ୍ମାକୁ ସବୁ ସ୍ପଷ୍ଟ ହୋଇଯାଉଛି। ସେ ବୁଝିଯାଉଛି ଯେ ଏ ଦୁନିଆଟା ପତିତ, ଦୁଃଖମୟ, ଏବେ ଏଇଟା ବିନାଶ ହେବ। ହଁ। ସେ ଏଇଟା ବି ବୁଝିଯାଉଛି ଯେ ଭକ୍ତିରେ ଯାହା ସବୁ କରୁଥିଲା, ସେଟା ଅଜ୍ଞାନରୁ କରୁଥିଲା। ଏଇ ସତ୍ୟଜ୍ଞାନ ମିଳିବା ପରେ ସ୍ୱାଭାବିକ ଭାବରେ ତା ମନ ଏହି ପୁରୁଣା ଦୁନିଆରୁ, ଏହାର ଭୋଗବିଳାସରୁ, ଏପରିକି ଭକ୍ତିର କର୍ମକାଣ୍ଡରୁ ବି ହଟିଯାଏ, ଉଦାସୀନ ହୋଇଯାଏ। ଏଇଟା ହିଁ ବୈରାଗ୍ୟ। ହଁ, ଏହାକୁ ହିଁ ବୈରାଗ୍ୟ କୁହନ୍ତି। ମିଛ ଜିନିଷରୁ ବୈରାଗ୍ୟ ଆଉ ସତ୍ୟ ପ୍ରତି ଅନୁରାଗ। ଆଉ ଏ ପରିବର୍ତ୍ତନର ଗୋଟେ ବଡ଼ ଦିଗ ହେଲା ବିନାଶ ସ୍ଥାପନା। ମୁରଲୀରେ ରକ୍ତ ନଦୀ ପରେ କ୍ଷୀର ନଦୀ ବହିବା କଥା ଅଛି। ଆଉ ମହାଭାରତ ଯୁଦ୍ଧ ଦ୍ୱାରା ମୁକ୍ତି ଓ ଜୀବନ ମୁକ୍ତିର ଦ୍ୱାର ଖୋଲିବ। ଏଇଟା ଟିକେ ଭୟ ବି ଲାଗୁଛି ଶୁଣିଲେ। ହଁ, ଏଇଟା ଗମ୍ଭୀର କଥା, କିନ୍ତୁ ଏଇଟା ଡ୍ରାମାର ଗୋଟେ ଅଂଶ, ଯାହା ନିଶ୍ଚୟ ହେବ। ଦେଖନ୍ତୁ, ଗୋଟେ ଜିନିଷ ଯେବେ ବହୁତ ପୁରୁଣା, ଦୁର୍ବଳ, ଅକାମୀ ହୋଇଯାଏ, ତାକୁ ଭାଙ୍ଗି ନୂଆ କରିବାକୁ ପଡ଼େ। ହଁ, ଠିକ୍। ସେମିତି ଏ ସୃଷ୍ଟି ଯେବେ ପୁରା ପତିତ, ତମୋପ୍ରଧାନ ହୋଇଯାଏ, ପାପରେ ଦୁଃଖରେ ଭରିଯାଏ, ସେତେବେଳେ ଏହାର ମହାପରିବର୍ତ୍ତନ ନିଶ୍ଚିତ। ମୁରଳୀ ଇସାରା ଦିଏ ଯେ ଏ ପରିବର୍ତ୍ତନ ପ୍ରାକୃତିକ ବିପର୍ଯ୍ୟୟ, ଯେମିତି ଭୂମିକମ୍ପ, ବନ୍ୟା, ମହାମାରୀ। ଆଉ ମଣିଷ ତିଆରି ଯୁଦ୍ଧ? ହଁ, ଆଉ ମଣିଷ ତିଆରି ବଡ଼ ବିନାଶକାରୀ ଯୁଦ୍ଧ, ଯାହାକୁ ମହାଭାରତ ଯୁଦ୍ଧ ସହ ତୁଳନା କରାଯାଇଛି, ସେଇ ମାଧ୍ୟମରେ ହେବ। ବହୁତ ଜୀବନ ଯିବ, ରକ୍ତପାତ ହେବ, ତାକୁ ହିଁ ରକ୍ତନଦୀ କୁହାଯାଇଛି। କିନ୍ତୁ ତାପରେ? କିନ୍ତୁ ଏଇ ମହାବିନାଶ ପରେ ହିଁ ନୂଆ ସତ୍ୟଯୁଗୀ, ସୁନେଲି ଦୁନିଆ ସ୍ଥାପନ ହେବ। ସେଠି ସୁଖ, ଶାନ୍ତି, ପ୍ରେମ, ପବିତ୍ରତା, ସମୃଦ୍ଧିର କ୍ଷୀର ନଦୀ ବହିବ। ଏଇ ମହାଭାରତ ଯୁଦ୍ଧ ଗୋଟେ ପ୍ରକାରେ ସବୁ ଆତ୍ମାଙ୍କର ହିସାବ କିତାବ ଚୁକ୍ତ କରିବାର ସମୟ। ଆଚ୍ଛା, କର୍ମର ଫଳ ଭୋଗ କରିବା। ହଁ, ଏହାପରେ ଯେଉଁମାନେ ଜ୍ଞାନ ଯୋଗରେ ନିଜକୁ ଯୋଗ୍ୟ କରିଥିବେ, ସେମାନେ ଜୀବନ ମୁକ୍ତି ପାଇ ସତ୍ୟଯୁଗରେ ଦେବତା ହେବେ, ଆଉ ବାକି ସମସ୍ତେ ମୁକ୍ତି ପାଇ ନିଜ ଘର ପରମଧାମ ଫେରିଯିବେ। ତେବେ ବିନାଶଟା କେବଳ ଶେଷ ନୁହେଁ, ଗୋଟେ ନୂଆ ଆରମ୍ଭର ପ୍ରସ୍ତୁତି ବି। ସତ୍ୟଯୁଗ ସତୋପ୍ରଧାନ ସ୍ଥିତିରୁ କଳିଯୁଗର ତମୋପ୍ରଧାନ, ପୁଣି ସତୋତ୍ଥାନକୁ ଫେରିବା, ଏଇଟା ହିଁ ଚକ୍ର। ଏକଦମ। ଆଉ ଖାଲି ଆମେ ହିନ୍ଦୁ ଧର୍ମ କଥା ନୁହେଁ, ବାକି ଯେତେ ମୁଖ୍ୟ ଧର୍ମ ଅଛି, ଇସଲାମ, ବୌଦ୍ଧ, ଖ୍ରୀଷ୍ଟିଆନ, ସେସବୁ ଯେବେ ସ୍ଥାପନ ହୋଇଥିଲା, ସେତେବେଳେ ସତୋଗୁଣୀ ସ୍ଥିତିରୁ ହିଁ ଆରମ୍ଭ ହୋଇଥିଲା। ଧର୍ମସ୍ଥାପକମାନେ ପବିତ୍ର ଥିଲେ। ହଁ, କିନ୍ତୁ ସମୟ ସାଙ୍ଗେ ସାଙ୍ଗେ ସେ ଧର୍ମ ସବୁ ବି ରଜୋଗୁଣୀ ଆଉ ଶେଷରେ ତମୋଗୁଣୀ ହୋଇଯାଇଛି। ଏବେ ପୁଣି ସାରା ଦୁନିଆକୁ ତମୋପ୍ରଧାନତାରୁ ସତୋପ୍ରଧାନତାକୁ ନେବାର କାମ ବାବା କରୁଛନ୍ତି, ଆଉ ସେଥିରେ ଭାରତର ଭୂମିକା ମୂଳ ଆଉ ମୁଖ୍ୟ। ବାଃ, ପୁରା ଚିତ୍ରଟା ଏବେ ସ୍ପଷ୍ଟ ଲାଗୁଛି। ତାହେଲେ ଆଜିର ଏହି ଆଲୋଚନାରୁ ଯଦି ଆମେ ମୁଖ୍ୟ କଥା କିଛି କହିବା, ତାହେଲେ କ'ଣ ହେବ? ମୋତେ ଲାଗୁଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା ସେଇ ଧ୍ୟାନର ତୃତୀୟ ନେତ୍ର। ହଁ, ନିଶ୍ଚୟ। ଯାହା ଆମକୁ ନିଜର ଆତ୍ମିକ ସ୍ୱରୂପ, ବାବାଙ୍କ ପରିଚୟ ଆଉ ପୁରା ସମୟଚକ୍ରର ଜ୍ଞାନ ଦେଉଛି। ଦେହ ଅଭିମାନ ଛାଡ଼ି ଆତ୍ମ ଅଭିମାନୀ ହେବା, ଆଉ ବାବାଙ୍କୁ ହିଁ ଏକମାତ୍ର ପତିତପାବନ, ସଦ୍ଗତିଦାତା ଭାବି ତାଙ୍କୁ ମନେ ପକେଇବା। ଏଇଟା ହିଁ ମୂଳ କଥା ନା? ଧୀରେ ଏହାକୁ ଭୁଲିବାକୁ ପଡ଼ିବ। ଘରଦ୍ୱାର ଛାଡ଼ିବାକୁ ନୁହେଁ, କିନ୍ତୁ ମନରେ ଅନାସକ୍ତ ରହିବାକୁ। ହଁ, ସେୟା। ଦ୍ୱିତୀୟରେ ଆମ ଲକ୍ଷ୍ୟ ହେଲା
ପରମଧାମ ଫେରିବା ଆଉ ନୂଆ ଦୁନିଆରେ ଭଲ ପଦ ପାଇବା ଏଥିପାଇଁ ପୁରା ପବିତ୍ର ହେବା ଜରୁରୀ। ତେଣୁ ସେହି ସୃଷ୍ଟିଚକ୍ରର ଜ୍ଞାନକୁ ବୁଦ୍ଧିରେ ରଖି ଯୋଗାଗ୍ନିରେ ନିଜକୁ ପବିତ୍ର କରିବାର ପୁରୁଷାର୍ଥ ଲଗାତାର କରିବାକୁ ହେବ। ବହୁତ ସୁନ୍ଦର ଭାବରେ କହିଲେ। ପ୍ରତିଦିନ ମୁରଳୀରେ ଗୋଟେ ବରଦାନ ଆଉ ସ୍ଲୋଗାନ ବି ଥାଏ। ଆଜିର କ'ଣ ଅଛି? ଆଜିର ବରଦାନଟି ବହୁତ ପ୍ରେରଣା ଦେଲା ଭଳି, ଯଥାର୍ଥ ସେବାଧାରୀ ହୋଇ ଆତ୍ମାମାନଙ୍କୁ ପ୍ରାପ୍ତିର ଅନୁଭୂତି କରାଅ। ଏହାର ମାନେ? ଏହାର ମାନେ ପ୍ରକୃତ ସେବା ଖାଲି କଥା କହିବା ବା କାମ କରିବା ନୁହେଁ। ପ୍ରକୃତ ସେବାଧାରୀ ସେ ଯିଏ ନିଜର ଶୁଭ ଭାବନା, ଶୁଭ କାମନା, ନିଜର ତ୍ୟାଗମୟ ଜୀବନ କୋ ତ୍ୟାଗ? ମାଙ୍କୁ ଶାନ୍ତି, ଶକ୍ତି କି ଖୁସିର କିଛି ନା କିଛି ଅନୁଭୂତି କରାଇପାରେ। ଖାଲି ବାହାର କାମ ନୁହେଁ, ଭିତର ସ୍ଥିତି ହିଁ ମୂଳ। ଆଚ୍ଛା, ଆଉ ସ୍ଲୋଗାନ? ଆଜିର ସ୍ଲୋଗାନ ହେଉଛି ନମ୍ରତା ଓ ଧୈର୍ଯ୍ୟର ଗୁଣ ଧାରଣ କଲେ କ୍ରୋଧ ରୂପୀ ଅଗ୍ନି ଶାନ୍ତ ହୋଇଯିବ। କେତେ ସରଳ କିନ୍ତୁ ଶକ୍ତିଶାଳୀ କଥା। ହଁ, କ୍ରୋଧ ଜିତିବା ପାଇଁ ବଢ଼ିଆ ଉପାୟ। ଯେଉଁଠି ନମ୍ରତା ଓ ଧୈର୍ଯ୍ୟ ସେଠି କ୍ରୋଧ ରହିପାରିବନି। ବାସ୍ତବିକ ଏ ଗୋଟିଏ ଗୋଟିଏ ବାକ୍ୟ ଜୀବନ ବଦଳେଇ ଦେଇପାରେ। ଆଉ ଆଜିର ଅବ୍ୟକ୍ତ ସଂକେତ କ'ଣ କହୁଛି? ଆଜିର ଅବ୍ୟକ୍ତ ସଂକେତ ଆହୁରି ଗଭୀରକୁ ନେଇଯାଉଛି। କହୁଛି, ଏବେ ପ୍ରେମର ଅଗ୍ନି ପ୍ରଜ୍ୱଳିତ କରି ଯୋଗକୁ ଜ୍ୱାଳାମୁଖୀ କର। ଯୋଗକୁ ଜ୍ୱାଳାମୁଖୀ? ହଁ, ମାନେ ଆମ ଯୋଗ, ବାବାଙ୍କ ସ୍ମରଣ ଖାଲି ନାକୁ ମାତ୍ର ନ ହେଉ, ଏକଦମ ତୀବ୍ର ହେଉ, ଶକ୍ତିଶାଳୀ, ଯେମିତି ଜ୍ୱାଳାମୁଖୀ। ସେ ଯୋଗରେ ଯେତେ ପ୍ରେମ, ଯେତେ ଏକାଗ୍ରତାର ନିଆଁ ଥିବ, ସେତେ ଶୀଘ୍ର ଆମ ଭିତରର ତମଗୁଣୀ ସଂସ୍କାର ଆଉ ବାହାରର ତମଗୁଣୀ ପ୍ରକୃତିର ପ୍ରଭାବ ଜଳିଯିବ। ଆଚ୍ଛା। ଆଉ ଏଇ ଜ୍ୱାଳାମୁଖୀ ଯୋଗ ହିଁ ମାୟାକୁ ମାନେ ନେଗେଟିଭ୍ ଶକ୍ତିକୁ ପୁରା ଦୁର୍ବଳ କରିଦେବ। ବାଃ, କେତେ ଶକ୍ତିଶାଳୀ କଥା! ଏସବୁ ଗଭୀର ଶିକ୍ଷା। ନିଶ୍ଚୟ ଖାଲି ଶୁଣିବା ପାଇଁ ନୁହେଁ, ଏହାକୁ ଭାବିବାକୁ ପଡ଼ିବ, ମନନ କରିବାକୁ ପଡ଼ିବ, ଜୀବନରେ ଆଣିବାକୁ ପଡ଼ିବ। ହଁ, ନିଶ୍ଚୟ। ଆମେ ଆମ ସମସ୍ତ ଶ୍ରୋତାଙ୍କୁ ଅନୁରୋଧ କରୁଛୁ, ଆଜିର ଆଲୋଚନାରୁ କୋଉ କଥାଟା ସବୁଠୁ ବେଶି ଭଲ ଲାଗିଲା ବା କିଛି ନୂଆ ବୁଝିବାକୁ ମିଳିଲା, ସେ ବିଷୟରେ ଟିକେ ଚିନ୍ତା କରନ୍ତୁ। ଆଉ ନିଜର ଆଧ୍ୟାତ୍ମିକ ଉପସ୍ଥିତି ଜଣାଇବା ପାଇଁ କମେଣ୍ଟ ବକ୍ସରେ ଓମ୍ ଶାନ୍ତି ଲେଖିବାକୁ ଭୁଲିବେନି। ହଁ, ଏଇଟା ଭଲ ପ୍ରସ୍ତାବ। ନିଜର ଅନୁଭୂତି ଲେଖିଲେ ପରସ୍ପରକୁ ପ୍ରେରଣା ମିଳେ। ଏବଂ ଶେଷରେ, ଯଦି ଆପଣଙ୍କୁ ଏ ଆଲୋଚନା ଭଲ ଲାଗିଲା ଆଉ ଲାଗୁଛି ଯେ ଏହି ଜ୍ଞାନ ଅନ୍ୟମାନଙ୍କ ପାଇଁ ବି ଉପକାରୀ ହେବ, ତେବେ ଦୟାକରି ଏହାକୁ ନିଜ ସାଙ୍ଗସାଥୀ, ପରିବାର, ସମ୍ପର୍କୀୟଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ। ହଁ, ନିଶ୍ଚୟ। ଆସନ୍ତୁ, ଆମେ ସମସ୍ତେ ମିଶି ବାବାଙ୍କର ଏହି ଶାନ୍ତି, ଆନନ୍ଦ ଆଉ ଶକ୍ତିର ସନ୍ଦେଶକୁ ସବୁଆଡ଼େ ପହଞ୍ଚେଇବା ଆଉ ବାବାଙ୍କର ଅସୀମ ଆଶୀର୍ବାଦ ପାଇବା। ସତ କଥା, ଜ୍ଞାନ ବାଣ୍ଟିଲେ ବଢ଼େ ଆଉ ଅନ୍ୟମାନଙ୍କର ବି କଲ୍ୟାଣ ହୁଏ। ଆଜିର ଏହି ମୂଲ୍ୟବାନ ଆଲୋଚନା ପାଇଁ ଆଉ ଏତେ ଗଭୀର କଥା ବୁଝେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ସମସ୍ତ ଶ୍ରୋତାଙ୍କୁ ମଧ୍ୟ ଧନ୍ୟବାଦ। ଓମ୍ ଶାନ୍ତି। ଓମ୍ ଶାନ୍ତି। ଆପଣ ଶୁଣୁଛନ୍ତି ରେଡିଓ ତୋଷାଳୀ, ଆମ ମାଟିର ସ୍ୱର।